Welcome welcome ସମସ୍ତଙ୍କୁ। ଥମ୍ବନେଲ ଦେଖିକିରି ଆପଣ ଜାଣିପାରିଥିବେ ଅଟୋ ଟ୍ରାନ୍ସଲେଟ କେମିତି ବ୍ୟବହାର କରିବେ। ଅଟୋ ଟ୍ରାନ୍ସଲେଟ ମାନେ ଆପଣମାନେ ଯେତେବେଳେ ଗୋଟେ ଭିଡିଓ ଦେଖୁଛନ୍ତି, ଧରନ୍ତୁ ମୋ ଚ୍ୟାନେଲରେ ଆପଣ ଦେଖୁଛନ୍ତି ଓଡ଼ିଆ ଭାଷାରେ, ମୁଁ ସବୁ କହୁଛି ଓଡ଼ିଆରେ କହୁଛି। ଆପଣ ଓଡ଼ିଆରେ ଯଦି ଓଡ଼ିଆ ହେଇଥିବେ ତାହେଲେ ବୁଝିପାରୁଥିବେ, କିଛି ଅସୁବିଧା ନାହିଁ। ଯଦି ଓଡ଼ିଆ ନ ହେଇଥିବେ ତାହେଲେ ଆପଣ ପୃଥିବୀର ଯେକୌଣସି ଭାଷାରେ ବି ଏଇ ମୋ ଭିଡିଓଟାକୁ ତଳେ କ୍ୟାପସନ ଆସିବ, ସେ କ୍ୟାପସନ ଦେଖି ଦେଖି ଯେମିତି ଆମର କହନ୍ତି କଣ ଲେଖା ଗୁଡାକ ମୋ କଥାର ଟ୍ରାନ୍ସଲେଟ ହେଇକି ତା ଲେଖାଟା ସେଇ ଭାଷା, ଯୋଉ ଭାଷା ଆପଣ ଚୁଜ୍ କରିବେ ସେଇ ଭାଷାରେ ଆସିଯିବ। ସେଇଟା କେମିତି ବ୍ୟବହାର କରନ୍ତି, କଣ ବ୍ୟବହାର କରନ୍ତି, ସେଟା ମୁଁ ଏବେ ଏଇ ଛୋଟିଆ ଆମର ଯୋଉ ଭିଡିଓଟିରେ ଦେଖେଇଦେବି। ଆପଣମାନେ ଦେଖନ୍ତୁ ଆଉ ପ୍ଲିଜ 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 ଯୋଉମାନେ ନୂଆ ଆସିଛନ୍ତି ଥରେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡିଓ ଫ୍ରେଣ୍ଡ ମୁଁ ଆଣିବି ଏମିତି। ଚାଲନ୍ତୁ ଚାଲନ୍ତୁ ଦେଖିବା ଅଟୋ ଟ୍ରାନ୍ସଲେଟ ଟା କେମିତି ବ୍ୟବହାର କରେ। ଏଇ ଯୋଉ ସାଇଡରେ ମୋ ସ୍କ୍ରିନ୍ ଦେଖାଯାଉଛି, ଏଇ ସ୍କ୍ରିନରେ ଆପଣଙ୍କୁ ଦିଶିବ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆଉ ଆସନ୍ତୁ ପ୍ରଥମେ ଦେଖିବା ଆଉ ତାପରେ ମୁଁ କହିଦେବି। ଛୋଟ ଛୋଟ ଜିନିଷ, ବହୁତ କିଛି ଅସୁବିଧା ନାହିଁ, ବହୁତ ସାମାନ୍ୟ ଜିନିଷ ଗୁଡା, କିନ୍ତୁ ଆମେ ଶିଖିନାହାନ୍ତି ବୋଲି ଆମକୁ ନୂଆ ନୂଆ ଲାଗୁଛି। ଠିକ ଅଛି, ତାହେଲେ ଦେଖନ୍ତୁ ସେ ଯୋଉ ଅଟୋ ଟ୍ରାନ୍ସଲେଟ କେମିତି ଦେଖାଯାଏ। ଠିକ ଅଛି, ଏବେ ଦେଖନ୍ତୁ ଆମେ ପଳେଇ ଆସିଲେ ଆମର ଯୋଉ ମୋ ଚ୍ୟାନେଲର ଯେକୌଣସି ଗୋଟେ ଭିଡିଓକୁ। ଧରନ୍ତୁ ଏଇ ଭିଡିଓଟି ମୁଁ ପୁରା ଦେଖଉଛି, ଏବେ ଦେଖୁଛନ୍ତି ଆପଣ ଏଇ ଭିଡିଓରେ। ଏଠି ମୁଁ ତାର ଇଏଟାକୁ ଭଏସଟାକୁ ଜିରୋ କରିଦଉଛି, କାହିଁକି ନା ଭଏସଟା ଜିରୋ ନ କଲେ ଡବଲ ଭଏସ ହେଇଯିବ। ଅଡିଓଟାକୁ ମୁଁ ଜିରୋ କରିଦେଲି। ଏଇ ଭିଡିଓରେ ଧରନ୍ତୁ ଏଇଟା ଗୋଟେ ଭିଡିଓ, ଯୋଉ ଭିଡିଓଟା ମୋର ଜେସିବି ର ଫୁଲ ଫର୍ମ କଣ ବିଷୟରେ ଲେଖିଛି। ମୋ ଚ୍ୟାନେଲରେ ଆପଣ ପାଇଯିବେ ଏମିତି ବହୁତ ଜେସିବି ବିଷୟରେ ବା ଅନ୍ୟାନ୍ୟ ବିଷୟରେ ଏମିତି ଭିଡିଓ ବହୁତ ପାଇଯିବେ। ଦେଖନ୍ତୁ ଏଥିରେ କଣ ଅଛି, ଏଇ ଯୋଉ ଆପଣ ଦେଖୁଛନ୍ତି ମୋ କର୍ସର ଆପଣ ବୁଲୁଛି, ଦେଖୁଛନ୍ତି ଏଇ କର୍ସର ଯୋଉ ବୁଲୁଛି, ଏଇ କର୍ସର ଏଇଠି ଦେଖନ୍ତୁ ଏଇ ରାଇଟ ସାଇଡ କର୍ଣ୍ଣର କୁ ଆସିଲେ ସି ସି ବୋଲି ଗୋଟେ ଲେଖା ହେଇଛି, ସି ସି, ତା ତଳେ ରେଡ ଗାର ପଡିଛି। ସେ ଯୋଉ ସି ସି ଟାକୁ ଯଦି ଆପଣ କ୍ଲିକ କରିଦେବେ, ଥରେ ଥରେ କ୍ଲିକ କରିଦେଲେ ଦେଖନ୍ତୁ ଏଠି ଲିଭିଗଲା, ଏଇ ଯୋଉ ଲେଖା ହେଇଥିଲା ଏପଟେ ଲିଭିଗଲା। ପୁଣି ସେ ସି ସି ଟାକୁ ମାରିଦେଲେ ଦେଖନ୍ତୁ ଏଇଟା ଆସିଲା ଲେଖା ହେଲା। ଏଠି ବର୍ତ୍ତମାନ ହିନ୍ଦୀ ହିନ୍ଦୀ ଅକ୍ଷରରେ, ହିନ୍ଦୀ ଭାଷାରେ ବା ହିନ୍ଦୀ ଅକ୍ଷରରେ ମୁଁ ଯାହା ଲେଖୁଛି ସବୁ ଆସିଯାଉଛି। ତେଣୁ ସେ ସି ସି ଟାକୁ ଅନ୍ କରିକି ପ୍ରଥମେ ଆପଣ ସି ସି ଟାକୁ ଅନ୍ କରିବେ। ଅନ୍ କଲା ପରେ ତାପରେ ସେଟିଂ କୁ ଯିବେ। ଏଇ ଯୋଉ ତା ପାଖ ଯୋଉ ଆଇକନ ଟା ହେଲା ସେଟିଂ, ଡାହାଣ ପଟକୁ ଯୋଉଟା ଅଛି ସେଟିଂ, ସେଟିଂ କୁ କ୍ଲିକ କରିଦେଲେ ଏମିତି ଆସିବ। ଏମିତି ଆସିଲେ ଏଠି ଦେଖନ୍ତୁ ଷ୍ଟେବଲ ଭଲ୍ୟୁମ, ଆମ୍ବିଏଣ୍ଟ ମୋଡ, ଆନୋଟେସନ୍ସ, ତାପରେ ସି ସି ରେ subtitle C C 1 Hindi auto generated ଲେଖା ହେଇଛି। ତା କଡ଼ରେ ଗୋଟେ ଛୋଟ ତୀର ଚିହ୍ନ ଅଛି, ସେ ତୀର ଚିହ୍ନଟାକୁ ଏମିତି ମାରିଦେଲେ ଦେଖନ୍ତୁ ଏଠି ଆସିଲା। ଏଠି ସବଟାଇଟଲ ବା ସି ସି କ୍ୟାପସନ, ସେଥିରେ ଅଫ୍ ଅଛି, ହିନ୍ଦୀ ଅଟୋ ଜେନେରେଟେଡ ଅଛି, ତଳେ ଅଟୋ ଟ୍ରାନ୍ସଲେଟ ବି ଅଛି। ବୁଝିଲେ, ଅଟୋ ଜେନେରେଟେଡ ଆଉ ଅଟୋ ଟ୍ରାନ୍ସଲେଟ ମାନେ ଦେଖନ୍ତୁ, ଅଟୋ ଟ୍ରାନ୍ସଲେଟ ମାନେ ମୁଁ ଯୋଉ ଭାଷାରେ କହୁଛି, ମୁଁ ଓଡିଆ ଭାଷାରେ କହୁଛି, ଓଡିଆ ଭାଷାରେ କହୁଛି, ତାକୁ ଯୋଉ ଅନ୍ୟ ଭାଷାରେ ପୁରା ଟ୍ରାନ୍ସଲେଟ ହେଇକି ଲେଖି ହେଇଯିବ, ସେଇଟା ହେଲା ଅଟୋ ଟ୍ରାନ୍ସଲେଟ। ଆଉ ଅଟୋ ଜେନେରେଟେଡ ଯୋଉଟା ଖାଲି ମାନେ ଅକ୍ଷର, ମାନେ ମୁଁ ଯାହା କହୁଛି ସେଇ କଥା ଗୁଡିକ ଯୋଉ ଭାଷା ଚୁଜ୍ କରିବେ ସେଇ ଭାଷାର ଅକ୍ଷରରେ ଲେଖି ହବ। ମାନେ ମୁଁ ଧରନ୍ତୁ କହିଲି ଏଇଟା ଜେସିବି, ତାହେଲେ ହିନ୍ଦୀରେ ବି ଲେଖି ହବ ଏଇଟା ଜେସିବି, ଏମିତି ଟାଇପ ର। ଏଇଟା ହେଲା ମାନେ ଆପଣଙ୍କର କ୍ୟାପସନ ଟା ଖାଲି ଲେଖି ହେଲା, କିନ୍ତୁ ହିନ୍ଦୀ ଅକ୍ଷରରେ ଲେଖି ହେଲା। ହିନ୍ଦୀ ହଉ ଇଂଲିଶ ହଉ ଯେକୌଣସି ଭାଷାରେ ଖାଲି ଅକ୍ଷର ଦ୍ଵାରା ଲେଖି ହେଲା, ସେଟାକୁ କୁହାଯାଏ ମାନେ ସିସି ଲେଖା ହଉଛି ଭାଷାରେ, ଯୋଉ ଅକ୍ଷରରେ ଚାହୁଁଛନ୍ତି ସେ ସେଇ ଲାଙ୍ଗୁଏଜ ରେ। କିନ୍ତୁ ଅଟୋ ଟ୍ରାନ୍ସଲେଟ ମାନେ ଧରନ୍ତୁ ମୁଁ ଲେଖିଲି ଏଇଟା ହଉଛି ଜେସିବି, ସେ ହିନ୍ଦୀରେ ଧରନ୍ତୁ ଲେଖିବ ଇହା ଜେସିବି ହେ, ଏଇ ଟାଇପ ର ସେ ଲେଖିଦବ ପୁରା। ବୁଝିଲେ, ତେଣୁ ସେ ଅଟୋ ଟ୍ରାନ୍ସଲେଟ ଟାକୁ କେମିତି ଦେଖନ୍ତୁ, ଅଟୋ ଟ୍ରାନ୍ସଲେଟ ଅଛି, ଏଟାକୁ କ୍ଲିକ କରିବେ। ଅଟୋ ଟ୍ରାନ୍ସଲେଟ ଟା କ୍ଲିକ କଲେ ଉପରେ ଦେଖନ୍ତୁ ଅଟୋ ଟ୍ରାନ୍ସଲେଟ ଆସିଲା, ତଳେ କେତେ ପ୍ରକାରର ସବୁ ଆସିଲା। ଏ ଦେଖନ୍ତୁ କେତେ ଭାଷା ଅଛି, ଯେମିତି Uzbekistan, Afar, Afrikaans, Akan, Albanian, Amharic, Arabic, Armenian, Assamese, Aymara, ଏମିତି ବହୁତ ପ୍ରକାର। ଏଇ ସାଇଡରେ ଦେଖନ୍ତୁ ସ୍କ୍ରୋଲ ବଟନ ଅଛି, ସ୍କ୍ରୋଲ ବଟନକୁ ଆପଣ ସ୍କ୍ରୋଲ କରି କରି ଗଲେ ଦେଖନ୍ତୁ କେତେ ପ୍ରକାର ଭାଷା, ସବୁ ପ୍ରକାର ଭାଷା, ବାଂଲା, ଏଠି ଓଡିଆ ବି ଅଛି, ଭୋଜପୁରୀ, ରୁଷିଆନ, ସବୁ ଚାଇନିଜ ଭାଷା ବି ଅଛି। ଯେକୌଣସି ଭାଷାରେ ଆପଣ ଚାହିଁବେ ଟ୍ରାନ୍ସଲେଟ କରିକିରି ତାକୁ ଦେଖିପାରିବେ ସବୁ। ଯେମିତି ଯୋଉ ଇଂଲିଶ ବି ଅଛି, ଦେଖନ୍ତୁ ଏଠି ଇଂଲିଶ, ସେମିତି ଫ୍ରେଞ୍ଚ ଭାଷା, ଫିଜିଆନ, ବହୁତ ପ୍ରକାର ଭାଷା, ହିନ୍ଦୀ ଭାଷା, ସାଂସ୍କ୍ରିଟ ବି ଅଛି ଏଠି ଦେଖୁଛନ୍ତି, ସାଂସ୍କ୍ରିଟ ଭାଷା ବି ଅଛି। ଏଇଟା ଦେଖନ୍ତୁ ଏଇଟା ହିନ୍ଦୀ, ତାପରେ ହଙ୍ଗେରିଆନ, ଇଣ୍ଡୋନେସିଆନ, ଇଣ୍ଡୋନେସିଆନ ଭାଷା ବି ଅଛି, ଇଟାଲିଆନ, ଜାପାନିଜ, ସବୁ ପ୍ରକାର ଭାଷା, ଯୋଉ ଭାଷାରେ ଯିଏ ଚାହିଁବ, କୋରିଆନ ଭାଷା ଆଉ ଲାଟିନ ଭାଷା। ଆଉ ଏଇ ଦେଖନ୍ତୁ ସବୁ ଗୋଟେ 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 ମୁଁ ଦେଖେଇ ଦଉଛି। ମାଲେସିଆନ ଭାଷା, କେତେ ପ୍ରକାର ଭାଷା ଏଠି ଏମ୍ ସବୁ ଇଏ ହିସାବରେ ଅଛି, ଏ ଟୁ ଜେଡ୍ ଯେମିତି ଥାଏ। ନେପାଳୀ ଭାଷା ବି ଦେଖନ୍ତୁ ଏଠି ଅଛି, ମଙ୍ଗୋଲିଆନ ଭାଷା ବି ଅଛି। ହେଲା, ଓଡିଆ ଏଠି ଦେଖନ୍ତୁ, ଓଡିଆ ବି ଏଠି ଅଛି। ଓଡିଆରେ ଧରନ୍ତୁ ଅନ୍ୟ ଭାଷାରେ କିଏ କରୁଥିବ, ତାକୁ ଓଡିଆରେ ଆପଣ ଜାଣିବାକୁ ଚାହିଁବେ, ଓଡିଆ ବି ଆପଣ ଚାହିଁକି କରିବେ। ମୁଁ ଧରନ୍ତୁ ଏଇଟା ଓଡିଆରେ କହୁଛି, ଓଡିଆରୁ ଅନ୍ୟ ଭାଷାରେ କରିବାକୁ ଚାହିଁବ, କିନ୍ତୁ ଓଡିଆକୁ ଓଡିଆରେ କଣ କରିବା ଦ୍ୱାରା କଣ ଲାଭ? ଧରନ୍ତୁ ଓଡିଆଟାକୁ ମୁଁ ଏଠି ଓଡିଆ, ଦେଖନ୍ତୁ ଓଡିଆଟାକୁ କ୍ଲିକ୍ କରିଦେଲି। ହେଲା, ଓଡିଆ କ୍ଲିକ୍ କରିଦେଲି। ଓଡିଆ କ୍ଲିକ୍ କରିଦେଲା ପରେ ସେ କଣ କରିବ? ମୁଁ ଯୋଉ ଭାଷାଟା କହୁଛି ସେଇଟାକୁ ସେ ଦେଖେଇବ, କିନ୍ତୁ କଣ ହବ, ଆପଣଙ୍କର ଓଡିଆରେ ଲେଖି ହେଇଯିବ। ବୁଝିଲେ? ଏଇଟା ଧରନ୍ତୁ ଚାଲିଲା। ଏଇଟା ମୁଁ ଆଉ ଥରେ ଦେଖେଇ ଦଉଛି ଆପଣଙ୍କୁ। ଏଇଟା ଅନ୍ୟ ଭାଷା ବୋଧେ ମାରି ହେଇଯାଇଛି, ମୁଁ ଆଉ ଥରେ ଦେଖଉଛି। ଏଇଠି ଦେଖନ୍ତୁ, ସେ କହୁଛି, କଥା କହୁଛି, କଥା କହିଲା ଭିତରେ ଏଇଟା ଦେଖନ୍ତୁ ଆରବିକ ଟା ମାରି ହେଇଛି। ଏଇଟା ଆଉ ଥରେ ଦେଖନ୍ତୁ, ମୁଁ ଏଠି ଆରବିକ ଭାଷାରେ ଲେଖୁଛି। ଆରବିକ ଭାଷାଟା ଏଟା ବାଁ ପଟରୁ ଚାଲେ, ସେଥିପାଇଁ ଏମିତି ଲେଖା ହଉଛି। ଆରବିକ ଭାଷା ନ ହେଇକି ଧରନ୍ତୁ ଆପଣ ଏଟାକୁ କରିବେ, ଓଡିଆ ଭାଷା କରିବେ। ଦେଖନ୍ତୁ, ଏଠି ଓଡିଆ ଭାଷାଟାକୁ କରିବା ପାଇଁ ଅଟୋ ଟ୍ରାନ୍ସଲେଟ ରେ ଆପଣ ମାରିବେ। ଅଟୋ ଟ୍ରାନ୍ସଲେଟ ରେ ଏଠି ଓଡିଆ ଭାଷା ମାର, ଧରନ୍ତୁ ମାରିଦେବି ମୁଁ। ଓଡିଆ ଭାଷା ମାରିଲେ କଣ ହଉଛି ଖାଲି ଦେଖିବା ପାଇଁ ଆପଣଙ୍କୁ ଚାହୁଁଛି। ଓଡିଆରେ କଣ ସେ ମୁଁ ଯୋଉ କଥାଟା କହୁଥିଲି ସେଇ କଥାଟା ସେ କଣ ହବ, ଓଡିଆରେ ଲେଖି ଲେଖି ହେଇ ହେଇଯିବ। ଦେଖନ୍ତୁ, ଏଠି ଦେଖନ୍ତୁ, ଓଡିଆ ମୁଁ ମାରିଦେଲି। ଧରନ୍ତୁ ଓଡିଆ, ଓଡିଆ ମାରିଲି, ଠିକ ଅଛି। ଟିକେ ନଉଛି, ଲେଟ୍ ହଉଛି, କାହିଁକି ନା ମୁଁ ଆପଣଙ୍କୁ ଭିଡିଓ ଗୋଟେ ଦେଖଉଛି, ସେଥିପାଇଁ ସେ ଓଡିଆଟାକୁ ଦେଖନ୍ତୁ, ଓଡିଆଟାକୁ ନେଲା ନା ନାହିଁ ଦେଖିବା। ଏଠି ସବଟାଇଟଲ କ୍ଲୋଜ ବି ହବ, ସବଟାଇଟଲ ବି ଓପନ ହବ। ବୁଝିପାରିଲେ ଆପଣ? ଏଠି ମୁଁ କଣ ଭିଡିଓ ଗୋଟେ ରେକର୍ଡିଂ କରୁଛି ତ ଏଠି କରୁଛି, ସେଥିପାଇଁ ଟିକେ ସେ ଲେଟ୍ ହଉଛି ଦେଖେଇବା ପାଇଁ। କିଛି ନାହିଁ, ଆପଣ ଗୋଟେ କାମ କରନ୍ତୁ, ଏବେ ଜାଣିଗଲେ ଏଇଭଳିଆ ହିସାବରେ ଆପଣ ଏଇ ସବଟାଇଟଲରେ ଯୋଉ ଯୋଉ ପ୍ରକାର ଭାଷା ଆପଣ ଚାହିଁବେ ସେଇ ପ୍ରକାର ଭାଷା ଆପଣ ପୃଥିବୀ ସାରା ଯେକୌଣସି ଭାଷାର ଏଟାକୁ ଇଏ କରିପାରିବେ। ବୁଝିପାରିଲେ? ତେଣୁ ସେଇଥିରେ ଆପଣ ଯେତେବେଳେ ଚାହିଁବେ ଯେକୌଣସି ଭିଡିଓଟାକୁ ଆପଣ ଅନ୍ୟ ଭାଷାର ଭିଡିଓ ହଉ କିମ୍ବା ଅନ୍ୟ ଦେଶର ଭିଡିଓ ହଉ, ଅନ୍ୟ ଲାଙ୍ଗୁଏଜ ର ଭିଡିଓ ହଉ, ଆପଣ କଣ କରିପାରିବେ, ସେ ଭିଡିଓଟାକୁ ଏଇଠି ଦେଖିପାରିବେ। ହେଲା, ତେଣୁ ଏଇ ଯୋଉ ଜିନିଷଟା ମୁଁ ଆପଣଙ୍କୁ ଦେଖିଲି, ଏଇଟା ଆପଣ ଆଗରୁ ଟ୍ରାଏ କରିଛନ୍ତି କେବେ? କେବେ ଯଦି ଟ୍ରାଏ କରିନାହାନ୍ତି ତେବେ ଆସନ୍ତୁ ଆଉ ଆମର ଏଇ ଯୋଉ ଅଟୋ ଟ୍ରାନ୍ସଲେଟ ସୁଇଚ ଟା କେମିତି ବ୍ୟବହାର କରିବେ, ଅଟୋ ଟ୍ରାନ୍ସଲେଟ ହେଇକିରି ମୋ ଭିଡିଓ ଗୁଡିକ, ଏଇ ଭିଡିଓଟି କେମିତି ଆପଣ ମାନଙ୍କୁ ଅନ୍ୟ ଭାଷାରେ ବି ଦେଖିପାରିବେ, ଇଣ୍ଡିଆନ ଲାଙ୍ଗୁଏଜରେ, ହିନ୍ଦୀରେ ହଉ, ଇଂଲିଶରେ ହଉ, ବେଙ୍ଗଲୀରେ ହଉ, ଇଣ୍ଡିଆନ ଲାଙ୍ଗୁଏଜ ବି ହବ, କିମ୍ବା ବିଦେଶରେ ଯେକୌଣସି ଲୋକ ରହୁଛନ୍ତି, ଯିଏ ବି ଦେଖୁଛନ୍ତି ଏଠି ଆପଣଙ୍କର ଏଇ ଭାଷା ଗୁଡିକ ୟୁଜ କରିପାରିବେ। ଅଟୋ ଟ୍ରାନ୍ସଲେଟ, ଅଟୋ ଟ୍ରାନ୍ସଲେଟ ଯଦି ଆପଣ ବ୍ୟବହାର କରୁଛନ୍ତି ବହୁତ ଭଲ କଥା। ଅଟୋ ଟ୍ରାନ୍ସଲେଟ ବ୍ୟବହାର କଲେ ଆପଣ ପୃଥିବୀର ଯେକୌଣସି ଜାଗାରେ ଯେକୌଣସି ଲୋକ ଯେକୌଣସି ଭିଡିଓକୁ ବୁଝିପାରିବ, ତାର କ୍ୟାପସନ ଦେଖିକି, ସବଟାଇଟଲ ଦେଖିକି। ତେଣୁ ସବଟାଇଟଲ ଗୁଡାକ ଆପଣ ଦେଖି ଦେଖି, ମୋର କଥା ସିନା ଭାଷା ବୁଝିପାରୁନଥିବେ, କିନ୍ତୁ ସବଟାଇଟଲ ଦେଖି ଦେଖି ଆପଣ ବୁଝିପାରିବେ। ତେଣୁ ଏଇ ଅଟୋ ଟ୍ରାନ୍ସଲେଟ ଯୋଉଟା ଅଛି ତାକୁ ଏମିତି ବ୍ୟବହାର କରିବେ ଆଉ ବ୍ୟବହାର କରନ୍ତୁ, ଏବଂ ନିଜ ଭାଷା ଅନ୍ୟ ଭାଷା ସବୁ ଭାଷାର ଯୋଉ ଦୂରତା, ଭାଷା ପାଇଁ ଦୂରତା ରହିଯାଏ ନା, ଆମେ ଜାଣିପାରନ୍ତିନି, ତେଣୁ ଅନ୍ୟ ଭାଷାର ଲୋକଙ୍କର ଭିଡିଓ ଗୁଡିକ ବି ଆପଣ ଦେଖିପାରିବେ, ଆପଣ ଆପଣଙ୍କ ଭିଡିଓ ବି ଏମିତି ଅନ୍ୟମାନେ ବି ଦେଖିପାରିବେ। ତେଣୁ ଏଇ ସବୁ ଜିନିଷ ଗୁଡାକ ଜାଣିଲେ, ନୂଆ ନୂଆ ଜିନିଷ ଜାଣନ୍ତୁ, ଆହୁରି ଏଇଭଳିଆ ନୂଆ ନୂଆ ପ୍ରକାରର ସବୁ ଟିପ୍ସ ମୁଁ ଆଣିକି ଆସିବି, ମୋ ନୂଆ ଭିଡିଓକୁ ଦେଖିବେ। ତେଣୁ ଯୋଉମାନେ ପ୍ଲିଜ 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 ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ମୋ ଏ ଭିଡିଓକୁ ଦେଖୁଥିବାରୁ, ଏତେ ସମୟ ଦେଲେ ମୋ ଭିଡିଓ ଦେଖିଲେ। Thank you. ପୁଣି ଆସିବି ନୂଆ ଭିଡିଓ ନେଇକରି।